ଆଜ୍ଞା, ଆଜି ଗୋଟେ ଏମିତିଆ କଥା ମୋ ଆଖି ଆଗକୁ ଆସିଲା, ମୁଁ ଏଠି କାହାକୁ ଦୋଷ ଦେବି ଜାଣିପାରୁନି, ସିଚୁଏସନ୍କୁ ନା ଭାଗ୍ୟକୁ ନା ଡାକ୍ତର ବାବୁ। ଆଜ୍ଞା, ମଣିଷ ଗରିବ ହେଲେ କ'ଣ ସତରେ ଦୁଃଖ ପାଏ? ମଣିଷ ଯେତେବେଳେ ଗୋଟେ ବଡ଼ ପୋଜିସନ୍ରେ ଥିବ, ତା ପୋଜିସନ୍ ଅଲଗା ଆଉ ଗୋଟେ ଗରିବ ଲୋକର ପୋଜିସନ୍ ଅଲଗା। ଆଜ୍ଞା ହଁ, ଯେତେବେଳେ ଆମମାନଙ୍କ ଛୁଆକୁ ଛିଙ୍କ ହେଇଯିବ ନା, ବାପାରେ କ'ଣ ହେଇଗଲା! ଆଉ ସେଇ ସମୟରେ ଯଦି ଗୋଟେ ବଡ଼ ଅଫିସରଙ୍କ ଛୁଆଙ୍କର କ'ଣ ହେଇଗଲା, ବାବା ପୁରା ହସ୍ପିଟାଲ ମୁଣ୍ଡରେ ଉଠେଇକି ନେଇ ପଳେଇବେ। କିନ୍ତୁ ସେ ଜାଗାରେ ଯଦି ଗୋଟେ ଗରିବ ଶ୍ରେଣୀର ଲୋକ, ଗୋଟେ ପାହାଡ଼ିଆ ଅଞ୍ଚଳର ଲୋକ କି ଜଣେ ଆଦିବାସୀ ଶ୍ରେଣୀର ଲୋକ, ତାଙ୍କ ପିଲା ଛୁଆଙ୍କର କିଛି ହୁଏ, ଯେମିତି ମଶା ମାଛି ମରିଗଲେ କାହାକୁ କିଛି ଫରକ ପଡ଼େନି, ମୋତେ ଲାଗୁଛି ଏମାନଙ୍କର ଅବସ୍ଥା ବୋଧେ ଏଇଆ। ଆଜ୍ଞା, ଶୁଣିକି ବହୁତ ଦୁଃଖ କରିବେ, ଗୋଟେ ପୁରା ଫ୍ୟାମିଲି ଖାଇବା ଖୋଜିବା ପାଇଁ ବାହାରକୁ ପଳେଇଥିଲେ, ଆଉ ତାଙ୍କେ ତାଙ୍କ ସ୍ତ୍ରୀକୁ ଘରେ ଛାଡ଼ିକି ଯାଇଥିଲେ, ଯିଏକି ପ୍ରେଗନେଣ୍ଟ ଥିଲେ। ଘରେ କେହି ନଥିବା ସମୟରେ ତାଙ୍କୁ ପ୍ରସୂତି କଷ୍ଟ ହେଇଛି, ଆଉ ତାପରେ ସେ କଷ୍ଟ ନ ସହି ପାରିକି ଗୋଟେ ପୁଅଟେ ଜନ୍ମ କରିକି ସିଏ ତାଙ୍କର ଜୀବନରେ ଆଉ ନାହାନ୍ତି। ଆଉ ତାପରେ ଯେତେବେଳେ ତାଙ୍କ ଘର ଲୋକ ଆସି ଦେଖନ୍ତି, ତାଙ୍କ ସ୍ତ୍ରୀ ଜଣଙ୍କ ମରିଯାଇଛନ୍ତି, ଆଉ ସେ ଗୋଟେ ପୁଅଟେ ଜନ୍ମ କରିଛନ୍ତି। ଯେହେତୁ ଏମାନେ ଫ୍ୟାମିଲିରେ ବେଶୀ କିଛି ଜାଣିନାହାନ୍ତି, ବେଶୀ ପାଠ ପଢ଼ିନାହାନ୍ତି, ତାପରେ ସିଏ ଅଙ୍ଗନବାଡ଼ି ଦିଦିଙ୍କୁ ଡାକିଲେ, NM ଦିଦିଙ୍କୁ ଡାକିଲେ, ତାଙ୍କେ ନେଇକି ଗୋଟେ ଘରୋଇ ହସ୍ପିଟାଲରେ ସେ ପିଲାକୁ ଟ୍ରିଟମେଣ୍ଟ କରିବା ପାଇଁ ଛାଡ଼ିଦେଲେ। ଆପଣମାନେ ଭାବୁଥିବେ ଯାହା ହଉ କେତେ ବଢ଼ିଆ କାମ କରିଛନ୍ତି। ଆଜ୍ଞା ନିଶ୍ଚିନ୍ତ ବହୁତ ଭଲ କାମ କରିଛନ୍ତି, କିନ୍ତୁ ତା ପରର ଅବସ୍ଥା ଯଦି ଶୁଣିବେ, ଆପଣ ବି ଭାବିବେ, ଆରେ ସତରେ ଆମ ସମାଜରୁ, ଆମ ଦୁନିଆରୁ ମଣିଷତ୍ଵ ଉଠିଗଲାଣି, ଆଉ ଆଜି ସେ ଗରିବ ବୋଲି ତାକୁ ଏଇ ପରିସ୍ଥିତିର ସାମ୍ନା କରିବାକୁ ପଡ଼ୁଛି। ଶୁଣନ୍ତୁ, ଝଗଡ଼ା କରିଲେ ପିଲାକୁ ମିଳିବ ବୋଲି କହିଲା, କେତେ ପଇସା ବୋଲି କହିଲା, 37,500। ଯଦି ପଇସା ନଦେଲେ, ପଇସା ନଦେଲେ ପିଲାକୁ ପାଇପାରିବ ନାହିଁ ବୋଲି କହିଲା। ତମେ ପଇସା ଦେଇପାରିବ? ଦେଇପାରିବି ନା, ଆଜ୍ଞା କଥାଟା ଶୁଣିଲେ ଟିକେ ଅଜବ ଲାଗୁନି, ଯେତେବେଳେ ଗୋଟେ ମା ମରିଯାଇଥିବା ବାପା ତା ପିଲାକୁ ଜଣଙ୍କ ହାତରେ ଟେକି ଦେଇଛନ୍ତି, ସେଇଆ ଯେତେବେଳେ ଯାଇକି ଗୋଟେ ହସ୍ପିଟାଲରେ ଟ୍ରିଟମେଣ୍ଟ କରିବାକୁ ଦେଇଛନ୍ତି, ଆଜି ସେ ପିଲାର ଯଦି କ'ଣ ହେଇଛି, ତାହେଲେ ସେ ହସ୍ପିଟାଲର ଓନର ହୁଅନ୍ତୁ, ଡକ୍ଟର ହୁଅନ୍ତୁ, ତାଙ୍କର ଦାୟିତ୍ୱ କି ନାହିଁ ସେ ଜଣେଇବେ NM ଦିଦିଙ୍କୁ ହଉ କି ଆମର ଅଙ୍ଗନବାଡ଼ି ଦିଦିଙ୍କୁ ହଉ, କି ତମ ପିଲା ମରିଯାଇଛି, ଆପଣମାନେ ଆପଣମାନଙ୍କ ପିଲାର ବଡ଼ିକୁ ନେଇଯାଆନ୍ତୁ, ପୋଡ଼ନ୍ତୁ, ପୋତନ୍ତୁ, କିଛି ବି କରନ୍ତୁ, ତାଙ୍କର ଦାୟିତ୍ୱ କି ନାହିଁ? ନାହିଁ, ସେ କହିନାହାନ୍ତି। ମୋତେ ଏଠି କଥାଟା ଟିକେ ଅଲଗା ଲାଗୁଛି, କିନ୍ତୁ ଆମ ଅଙ୍ଗନବାଡ଼ି ଦିଦି ଆଉ NM ଦିଦି କ'ଣ କହୁଛନ୍ତି ଶୁଣନ୍ତୁ। କୁଣ୍ଡୁ ସାର୍ ଯଦି କହୁଛନ୍ତି ଛୁଆ ମରିଗଲେ ବୋଲିକରି କହିଲେ, କୁଣ୍ଡୁ ସାର୍ କେମିତି ମରିଗଲେ ବୋଲିକରି ତାଙ୍କ ନିଜେ ନିଜେ କୁଣ୍ଡୁ ସାର୍ କେମିତି କହିଦେବେ? ହଁ, ଛୁଆକୁ ଯେହେତୁ ତା ମା ବାପାଙ୍କୁ ଜଣେଇବାର ଥିଲା, ଆଶା ଦିଦିକୁ ଜଣେଇବାର ଥିଲା, ଅଙ୍ଗନବାଡ଼ି ଦିଦିକୁ ଜଣେଇବାର ଥିଲା କି ନାହିଁ ଆଜ୍ଞା କୁହନ୍ତୁ? ଯଦି କାହିଁକି ଆମକୁ ସେ କଥା ଜଣେଇଲେ ନା, ଯଦି ଜଣେଇ କରି ତା ସବୁ ତମକୁ ସଂସ୍କାର କରିବାକୁ ଦେଇଥାନ୍ତେ କି ନାହିଁ, ଆମେ ଜାଣିଥାନ୍ତେ ଯେ ଛୁଆ ମରିଲା ବୋଲିକରି, କାହିଁକି ସେ ଲୁଚେଇ କରି କାହିଁକି ମରିଲା ବୋଲିକରି ଏବେ କହୁଛନ୍ତି? 17-3 ଆଜ୍ଞା ସେ ପିଲା ଜନ୍ମ ହେଇଥିଲା, 37,000 କି ଆଜ୍ଞା ମାଗିଲା, ମୁଁ 37,000 ମାଗିଲି ଆଜ୍ଞା ଆଜ୍ଞା ଭୁଲ ଇନଫରମେସନ, ମୋର କର୍ତ୍ତବ୍ୟ ଯାହା ଯେତିକି କରିବା କଥା ମୁଁ ଲୋକ ଦେଖନ୍ତୁ ଆଜ୍ଞା, ମୁଁ ରେଫର କରିଦେଇକି ମୁଁ ICDS କୁ ଜଣେ। ମ୍ୟାଡ଼ାମ ଯୋଉଟା କହିଲେ ମୁଁ ମ୍ୟାଡ଼ାମଙ୍କ ସହିତ ଏକମତ। ଆଜ୍ଞା, ଏ ନିରୀହ ଲୋକମାନଙ୍କ ମୁହଁକୁ ଦେଖିକି ଦେଖନ୍ତୁ, ସିଏ ଡକ୍ଟର ସାର୍ ଯୋଉ କଥାଟି କହିବେ ଏବେ, ତାପରେ ଆପଣ ବୁଝିଯିବେ ସାର୍ କ'ଣ କହୁଛନ୍ତି। ସିରିୟସ୍ ଥିଲା ପିଲାଟା, ବହୁତ ଦିନ ଆମେ ଚିକିତ୍ସା କଲୁ, ତାପରେ ସିଏ ତ ଏକ୍ସପାୟର୍ କରିଗଲା। ନାଇଁ ନାଇଁ, ସେଗୁଡ଼ା ସେଗୁଡ଼ା ଭୁଲ ସେଗୁଡ଼ା ଖାଲି ଟିକେ 37 ଆଉ କ'ଣ କରିବୁ, ପଇସା ଅଭାବ ହବ ନା କ'ଣ? ନାଇଁ ନାଇଁ, କ୍ଲିନିକରେ ପିଲା କାହିଁ ସାର୍, ଆପଣ ଯେମିତି କହୁନାହାନ୍ତି ସେମିତି ଆଜ୍ଞା ହୁଏନି। ତାଙ୍କ ଜାଗାରେ ଯଦି ଆଉ କୌଣସି ଲୋକର ଏଇ କଥାଟି ହେଇଥାନ୍ତା, ତାହେଲେ ଆପଣ ଯୋଉ ଦାଣ୍ଡରେ ଆଜି ବସିକି କହୁଛନ୍ତି ପିଲାଟା ଟ୍ରିଟମେଣ୍ଟ କରୁଥିଲା ମରିଗଲା, ସିଏ ଘର ନକକୁ ଯୋଉ କହିଛନ୍ତି ଦେଖନ୍ତୁ, ସେ ବୁଢା ବାପା କ'ଣ କହୁଛନ୍ତି? ପଇସା 37,000 ଦେଲେ ଛାଡ଼ିବ ପୁଣି, ହଁ ନହେଲେ ଛାଡ଼ିବ ନାହିଁ କହିଲେ, ନାଇଁ ଆଜ୍ଞା ଦେଇପାରିବି ନାହିଁ, କୋଉଠି ପଇସା ଦେବି, ଡଙ୍ଗର କାମ କରୁଛି ଆଜ୍ଞା, ସେ ପିଲାକୁ ଶୁଣାଇବା ପାଇଁ ଇଚ୍ଛା ଅଛି ଆମକୁ। ଆଜ୍ଞା, ସେ ଠିକ ସେ ଟଙ୍କା ବି ଗଣି ଶିଖିନାହାନ୍ତି, କହୁଛନ୍ତି 30 ଆଉ ପୁଣି 7, ସେ ଭଳିଆ ଲୋକଙ୍କୁ ଇଏ ପୁଣି କହୁଛନ୍ତି ଟଙ୍କା ନଦେଲେ ତମ ପିଲା ଫେରେଇବୁନି, ସେଠି କହୁଛନ୍ତି ପିଲା ମରିଗଲା। ସିରିୟସ୍ ଥିଲା ପିଲାଟା, ବହୁତ ଦିନ ଆମେ ଚିକିତ୍ସା କଲୁ, ତାପରେ ସିଏ ତ ଏକ୍ସପାୟର୍ କରିଗଲା। ନାଇଁ ନାଇଁ, ସେଗୁଡ଼ା ସେଗୁଡ଼ା ଭୁଲ ସେଗୁଡ଼ା ଖାଲି ଟିକେ 37,000 କ'ଣ କରିବୁ, ପଇସା ଅଭାବ ହବ ନା କ'ଣ?
ନାଇଁ ନାଇଁ କ୍ଲିନିକରେ ପିଲା କାହିଁ ଆଜ୍ଞା ଇଏ ହେଉଛି ରାୟଗଡ଼ା ଜିଲ୍ଲା ସଦର ବ୍ଲକ କାରୁବାଇ ପଞ୍ଚାୟତର ଘଟଣା ଏଠି ତାଙ୍କ ପିଲାକୁ ଠିକ୍ କରିବା ପାଇଁ ଯେତେବେଳେ ଅଙ୍ଗନବାଡ଼ି ଦିଦି ଆଉ ଏନ୍ଏମ୍ ଦିଦି ନେଇକି ହସ୍ପିଟାଲ ହ୍ୟାଣ୍ଡଓଭର କରୁଛନ୍ତି କିନ୍ତୁ ପିଲା ମରିଗଲା ବୋଲି ସାର୍ ଏବେ କହୁଛନ୍ତି କିନ୍ତୁ ଘର ଲୋକଙ୍କୁ କି ଏନ୍ଏମ୍ ଦିଦିଙ୍କୁ କି ଅଙ୍ଗନବାଡ଼ି ଦିଦିଙ୍କୁ ଜଣେଇବାକୁ ସେ ଠିକ୍ ଭାବିଲେନି କିନ୍ତୁ ଘର ଲୋକମାନେ କହୁଛନ୍ତି ଯେ 37,000 ଯେତେବେଳେ ନ ଦେବେ ସେମାନେ ସେ ତାଙ୍କ ପିଲାକୁ ଦେବେନି ଏଠି କ'ଣ ଚାଲିଛି ସିରିୟସ୍ ଥିଲା ପିଲାଟା ବହୁତ ଦିନ ଆମେ ଚିକିତ୍ସା କଲୁ ତାପରେ ସିଏ ତ ଏକ୍ସପାର୍ଟ କରିଗଲା ଗୋଟେ ଗରିବ ହବାଟା ବଡ ପାପ ହଁ ଆଉ ଏଇ ଯୋଉ ସାର ଏତେ ବଡ ବଡ ଭାଷଣ ଦେଇଦେଲେନି ପିଲା ମରିଗଲା କାହାକୁ କହିଥିଲେ ପିଲା କୋଉଠି ନେଇ ବିକି ଦେଇନାହାନ୍ତି ତ ପୁଅଟା ବୋଲି କିଏ ଜାଣିଲା ଚାନ୍ଦିନୀ ମନକୁ ଆସୁଛି ଯେ ଆପଣ କୋଉଠି ପିଲାକୁ ବିକି ଦେଇଛନ୍ତି ଆଉ ଯଦି ମରିଗଲା ତା ଡେଡ୍ ବଡି କୁଆଡେ ଗଲା ସିଏ କଣ ଆପଣ ବାପ ସମ୍ପତ୍ତି ନା ଆପଣ ନିଜ ପିଲା ମନ ଇଚ୍ଛା କୁଆଡେ ଫୋପାଡ଼ି ଦେଲେ ତାର ବି ଘର ଲୋକ ଅଛନ୍ତି ତାର ବି ଫ୍ୟାମିଲି ଅଛନ୍ତି ଆଉ ଯୋଉ ଏନ୍ଏମ୍ ଦିଦି ହୁଅନ୍ତୁ କି ଅଙ୍ଗନବାଡ଼ି ଦିଅନ୍ତୁ ଆପଣଙ୍କୁ ନେଇ ହ୍ୟାଣ୍ଡ ଓଭର କରିଛନ୍ତି ସେମାନଙ୍କର ବି ଗୋଟେ ଦାୟିତ୍ୱ ଥିଲା ଆପଣ ତାଙ୍କୁ ବି ଇନଫର୍ମ କରିପାରିଥାନ୍ତେ ଆଜ୍ଞା ଇଏ ହେଉଛନ୍ତି ଡକ୍ଟର ଏନ୍ କେ କୁଣ୍ଡୁ ସାର୍ ଯିଏକି ଗୋଟେ ପ୍ରାଇଭେଟ ହସ୍ପିଟାଲର ଜଣେ ଡକ୍ଟର ଆଉ ଜଣେ ଡକ୍ଟର ହିସାବରେ ସେ ଯେଉଁ କାମଟି କରିଛନ୍ତି ଗୋଟେ ମୂର୍ଖ ଲୋକ ବି ଆଜ୍ଞା କରିବନି ଆଉ ସେ କେତେ ଦାଣ୍ଟରେ କହୁଛନ୍ତି ଡାକ୍ତର ବାବୁ ଆପଣଙ୍କ ଭାଗ୍ୟ ଭଲ କି ଖରାପ ମୁଁ ଜାଣିନି ଏ ଜାଗାରେ ଯଦି ଆଉ କୌଣସି ଗୋଟେ ଡେଭଲପ୍ ଏରିଆର ଲୋକ କି ଗୋଟେ ଡେଭଲପମେଣ୍ଟ ଡେଭଲପ୍ କରିଥିବା ପାଠ ସାଠ ପଢ଼ିଥିବା ଲୋକର ଛୁଆ ହେଇଥାନ୍ତା ନା ଆପଣ ଜାଣିଛନ୍ତି ଆପଣଙ୍କ ସହିତ କ'ଣ ହବ କିନ୍ତୁ ଏବେ ବି କହୁଛି ଏବେ ବି ଆପଣଙ୍କ ସହିତ କ'ଣ ହବ ଆପଣ ନିଜେ ବି ଜାଣିନାହାନ୍ତି ଫାର୍ଷ୍ଟ ଜଣେ ଡକ୍ଟର ହିସାବରେ ଆପଣଙ୍କୁ ଜଣେଇବାର ଥିଲା ଯେ ଆପଣଙ୍କର ପିଲା ମରିଯାଇଛି ଆପଣଙ୍କ ପିଲାର ଡେଡ୍ ବଡି ନେଇଯାଆନ୍ତୁ ଯେତେବେଳେ ପିଲା ମାଗିଆ ଗଲା ବେଳକୁ ଘର ଲୋକକୁ କହୁଛନ୍ତି ଟଙ୍କା ଦିଅନ୍ତୁ ତାପରେ ଏବେ ଆମ ସାମ୍ନାରେ କହୁଛନ୍ତି ପିଲା ମରିଯାଇଛି ଆପଣଙ୍କ ଅବସ୍ଥା ଆଗକୁ କ'ଣ ହବ ଆପଣ ହିଁ ବୁଝିବେ ଭାଇ ସେଥିରେ ମୋର କିଛି କହିବାର ନାହିଁ କିନ୍ତୁ ଆଜି ସମୟ ହେଇଛି ଆପଣମାନଙ୍କୁ ମୋତେ ଟାଟା ବାଏ ବାଏ କରିବାକୁ ପଡ଼ିବ ହେଲେ ଆପଣମାନେ ବିଲକୁଲ ଟେନସନ୍ ନିଅନ୍ତୁନି ମୁଁ ପୁଣି ଆସିବି ଗୋଟେ ଫ୍ରେଶ୍ ୱାଲା ଏପିସୋଡ୍କୁ ନେଇକି ସେ ପର୍ଯ୍ୟନ୍ତ ନିଜେ ହସନ୍ତୁ ଅନ୍ୟକୁ ହସନ୍ତୁ ସମସ୍ତଙ୍କ ହସର କାରଣ ବନନ୍ତୁ ହସି ଲାଗିବା ବିଲକୁଲ ଟ୍ୟାକ୍ସ ପଡ଼ିନି ରହିଲି ନମସ୍କାର।